ଯେପରି ଆଜି ମତୁଆଳ ହୋଇଯାଇଛନ୍ତି। ବାରମ୍ବାର ସୁଶୀଲ ଭାଇଙ୍କୁ ଡାକୁଛନ୍ତି, ଗୋଟିଏ କଥା ବାରମ୍ବାର ଶୁଣୁଛନ୍ତି, ସମସ୍ତଙ୍କୁ ଡାକି ଶୁଣାଉଛନ୍ତି। ସନ୍ଧ୍ୟାବେଳେ ସୁଶୀଲ ଭାଇ ବାପାଜୀଙ୍କର ମୃତ୍ୟୁ ପରେ ନରଦେହରେ ପୁନରାବିର୍ଭାବର ବୃତ୍ତାନ୍ତ ବର୍ଣ୍ଣନା କରୁଥିଲେ। ଶ୍ରୀ ଠାକୁର କହିଲେ, ତାହା ହେଲେ ଅତିବାହିକ ଦେହ ଛଡ଼ା ଆଉ କିଛି ନୁହେଁ। ପ୍ରଫୁଲ୍ଲ ଭାଇ କହିଲେ, ଆପଣଙ୍କର କୁଆଡ଼େ ପୁନର୍ଜନ୍ମର ବୃତ୍ତାନ୍ତ ମନେ ଅଛି? ଶ୍ରୀ ଠାକୁର କହିଲେ, କେଜାଣେ, ତାହା କଳ୍ପନା କି ନା ବୁଝିପାରେ ନା। ତେବେ ଯେପରି ସ୍ପଷ୍ଟ ମନେ ହୁଏ, ମୁଁ ଓ କର୍ତ୍ତା ମା ନଦୀରେ ଗୋଟିଏ ନୌକାରେ ବାହାରିଛୁ। ଚାରିଆଡ଼େ କେତେ କଇଁଛ। କର୍ତ୍ତା ମା'କୁ ଏକଥା ପଚାରିଛି। କର୍ତ୍ତା ମା ମୋ କଥାକୁ ଉଡ଼ାଇ ଦେଇଛନ୍ତି। ମୋର ମନେ ପଡ଼େ, ଏହି ସମୟରେ ପାହାଡ଼ର ପାଦ ଦେଶରେ ଥିଲି। ଗୋଟିଏ ପଥର ଉପରେ ମୁଁ ବସିଥିଲି। ସାମ୍ନାରେ ପୂର୍ବ ଦିଗକୁ ବହି ଯାଉଥିଲା ଛୋଟ ନଦୀଟିଏ। ସେଠାରେ ଲାଲ ଲାଲ ସୁନ୍ଦର ରାସ୍ତା। ମୋର ଗୋଟିଏ ସ୍ତ୍ରୀ ଥିଲା। ସେ ମୋତେ ଖୁବ୍ ଭଲ ପାଉଥିଲା। ବର୍ତ୍ତମାନ ଗଲେ ସେ ଯେପରି ମୋତେ ଏବେ ବି ଚିହ୍ନେ। ଏହି ଜନ୍ମର କଥା ମନେ ପଡ଼େ। ଗୋଟିଏ ଘରେ ଭୂମିଷ୍ଠ ହୋଇଥିଲି। ସେଠାରେ ମିଟି ମିଟି କରି ଆଲୋକ ଜଳୁଥିଲା। ମା କହୁଥିଲେ, ଠିକ୍ ଏହିପରି କୁଆଡ଼େ ହୋଇଥିଲା। ମୁଁ କେତେ କ'ଣ ବୋଧ କରେ। ସବୁ ରିଏଲ, ସତ୍ୟ ମନେ ହୁଏ। ଅଚାନକ କେତେ କଥା ମନରେ ଆସେ। ଆଗେ କହୁନଥିଲି, ବର୍ତ୍ତମାନ ଗୋଟାଏ ଦୁଇଟା କହୁଛି। ଏକ୍ଟୋପ୍ଲାଜମିକ୍ ବଡି କାରଣ ଶରୀର ସମ୍ବନ୍ଧରେ କଥା ପଡ଼ିଲା। ଶ୍ରୀ ଠାକୁର କହିଲେ, ଜର୍ମ ପ୍ଲାଜମ ଜନନ କୋଷରୁ ତ ବଡି ଶରୀର, ତାର ବେୟଣ୍ଡ ଅତୀତରେ ଯେଉଁ ବଡି, ତାହା ହିଁ ଏକ୍ଟୋପ୍ଲାଜମିକ୍ ବଡି। ଗ୍ୟାସିୟସ୍ ଜିନିଷଟା ଯେତେବେଳେ ଲିକ୍ୱିଡ ହୁଏ, ତରଳ ହୁଏ, ଷ୍ଟିମ୍ ବାଷ୍ପ ଯେତେବେଳେ କଣ୍ଡେନ୍ସଡ ହୋଇ ଘନୀଭୂତ ହୋଇ ଭ୍ୟାପର ରୂପେ ଆସେ, ଜଳକଣା ରୂପେ ଆସେ, ସେତେବେଳେ ଆମେ ଫର୍ମଟାକୁ, ଆକାରଟାକୁ ଦେଖିବାକୁ ପାଉ। ଏକ୍ଟୋପ୍ଲାଜମିକ୍ ବଡି କାରଣ ଦେହଟା ମଧ୍ୟ ସେହିପରି ଖୁବ୍ ଫାଇନ୍ ମ୍ୟାଟର, ସୂକ୍ଷ୍ମ ପଦାର୍ଥର କମ୍ପୋଜିସନ୍, ସମ୍ମିଶ୍ରଣ ଛଡ଼ା ଆଉ କିଛି ନୁହେଁ। ପ୍ରଫୁଲ୍ଲ ଭାଇ କହିଲେ, ଶ୍ରୀ ଠାକୁର ରାମକୃଷ୍ଣ ଦେବଙ୍କର ତିରୋଧାନ ପରେ ମଧ୍ୟ ସ୍ୱାମୀଜୀ ତ ତାଙ୍କୁ ବହୁବାର ଦେଖିଛନ୍ତି। ଶ୍ରୀ ଠାକୁର କହିଲେ, ସ୍ୱାମୀଜୀ ହୁଏତ ଦେଖିପାରନ୍ତି, ଆଉ ଜଣେ ହୁଏତ ଦେଖିପାରେ, କିନ୍ତୁ ଏନଭାରମେଣ୍ଟର, ପରିବେଶର ସମସ୍ତେ ଯଦି ସ୍ୱାଭାବିକ ଭାବରେ ନ ଦେଖିପାରନ୍ତି, ତାହେଲେ କ'ଣ ହେଲା? ମୋର ପ୍ରକୃତିଟା ଏପରି ଯେ କଂକ୍ରିଟ, ବାସ୍ତବ ନହେଲେ ମୋତେ କିଛି ଭଲ ଲାଗେ ନାହିଁ। କୌଣସି ଇନଷ୍ଟ୍ରୁମେଣ୍ଟ ବା ଯନ୍ତ୍ର ସାହାଯ୍ୟରେ ହେଉ ବା ଅନ୍ୟ କୌଣସି ଭାବରେ ହେଉ, ଏନଭାରମେଣ୍ଟର, ପାରିପାର୍ଶ୍ୱିକର ସମସ୍ତେ ମିଳିତ ଭାବରେ ଯଦି ବୋଧ ନ କରିପାରନ୍ତି, ତାହେଲେ ମୋତେ ଖୁସି ଲାଗେ ନାହିଁ। ତେଣୁ ମୋ କଥାଗୁଡ଼ିକ ମଧ୍ୟରେ ଫିଲୋସଫି, ଆର୍ଟ, ରିଲିଜିଅନ୍ ସବୁକିଛି ସାଇନ୍ସରେ ମର୍ଜ କରିଯାଇଛି। ଦର୍ଶନ, କଳା, ଧର୍ମ ସବୁକିଛି ବିଜ୍ଞାନ ସହିତ ମିଳିତ ହୋଇଅଛି। ଶ୍ରୀ ଠାକୁର ଅମର ଘୋଷ ଭାଇଙ୍କୁ ଗ୍ରାମରେ ଜଣେ ଭଦ୍ର ବ୍ୟକ୍ତିଙ୍କ ଘରେ ମହଣେ ଚାଉଳ ଗ୍ରହଣ କରି ଦେଇ ଆସିବାକୁ କହିଲେ। ଚାଉଳଟା ଯେପରି ଭଲ ଚାଉଳ ହୁଏ। ଶ୍ରୀ ଠାକୁରଙ୍କୁ ବିଶେଷ ଏକ ଭିଜନ, ଦର୍ଶନ ସମ୍ବନ୍ଧରେ ପ୍ରଶ୍ନ କରାଯିବାରୁ ସେ କହିଲେ, ମୁଁ ଦିନେ କାଶୀପୁର ରାସ୍ତା ଦେଇ ଆସୁଛି। ଦେଖୁଛି ଚାରିଦିଗ ଜ୍ୟୋତିରେ ଉଦ୍ଭାସିତ ହୋଇ ଉଠିଛି। ଚତୁର୍ଦିଗରେ ସବୁ ଦେବଦେବୀଗଣ ଗାନ କରୁଛନ୍ତି। ଗାନର ଦୁଇଟି ଲାଇନ ଆଗେ ମୋର ମନେ ଥିଲା, ଅନେକ ବାର କହିଛି ମଧ୍ୟ। ବର୍ତ୍ତମାନ କେବଳ ସ୍ୱାଗତମ ବୋଲି ଗୋଟିଏ ପଦ ମନେ ପଡ଼େ। ରାସ୍ତା ଦେଇ ଚାଲୁ ଚାଲୁ ଦିନେ ଗୋଟାଏ ବେତବଣ ଭିତରେ ପଶି ଯାଇଥିଲି। କୌଣସି ଖିଆଲ ନଥିଲା। ଚାଲିଛି ତ ଚାଲିଛି, ବାଟ ଘାଟ ନ ଦେଖି ସିଧା ସିଧା ଚାଲୁଥିଲି। କିଏ କହିଦେଲେ ଚେତନା ଆସୁଥିଲା। ଏବେ ବି ଅନେକ ସମୟରେ ମନେ ହୁଏ ମୁଁ ଯେପରି ଗୋଟାଏ ଗଛ ପାଲଟି ଯାଇଛି।